कौन खाऊच ଭାତ ଆମ୍ବ କଦଳୀ ଭାତ ଡାଲମା ଏଗ ଆମଲେଟ୍ ପାଣି बाबा रे किए कर देइचंती ମାମା मामा कर देइचंती टेस्टी ହେଇଛି कोनटा सबटारु अधिक टेस्टी ହେଇଛି ସେଇଟା ମାମା ଗୋଳେଇ ଦେଇଛନ୍ତି କି ଆଚ୍ଛା ତାହେଲେ ମାମା ଦଉଛନ୍ତି ନିଅ ଦେଖି ମୋ ଧନ ଇଲୁ ବୋପାଲୁ ମୋ ଧନକୁ ମୁଁ କ'ଣ ଦେବି ଏଗ୍ ଆମଲେଟ୍ ଦେବି ତ ନିଅ ଦେଖି ଫେଭରିଟ୍ ରି ବାବାରେ ଦେଖି କେମିତି ଖାଉଛ ଦେଖି ମାଉଥ ଦେଖି କେମିତି ଖାଉଛ ରି ବାବାରେ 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 କ'ଣଟା ନେବ ଏବେ କ'ଣଟା ଖାଇବ ଆମ୍ବଟା ଖାଇବେ ଏବେ ଆମ୍ବଟା ଖାଇବ ନିଅ ଦେଖି ଟିକେ ଆମ୍ବ टेस्टी ଯାଇନି जाइनी लुगु पलो मैंगो